ବହୁତ ବର୍ଷ ତଳର କଥା। ଥରେ ଗୌତମ ବୁଦ୍ଧ ବୈଶାଳୀ ନଗରରେ ଧର୍ମ ପ୍ରଚାର କରିବାକୁ ଯାଉଥିଲେ। ଯେତେବେଳେ ନଗର ମଝିରେ ପହଞ୍ଚିଗଲେ ସେଠାରେ ଦେଖିଲେ ଯେ ସେହି ନଗରର କିଛି ସୈନିକ ଗୋଟିଏ ଝିଅର ପଛରେ ପଡ଼ିଥିଲେ। ସେ ଝିଅଟି ବହୁତ ଡରି ଯାଇଥିଲା ଆଉ ସେ ଗୋଟିଏ କୂଅ ପାଖରେ ଯାଇ ଠିଆ ହୋଇଗଲା ଆଉ ଧରିବାକୁ ଲାଗିଲା। ତାଙ୍କୁ ବହୁତ ଶୋଷ ଲାଗୁଥିଲା ଏବଂ ସେ ପାଣି ପିଇବା ପାଇଁ ଚାହୁଁଥିଲେ। ସେଠାରେ ମହାତ୍ମା ବୁଦ୍ଧ ଠିଆ ହୋଇ ସବୁ ଦେଖୁଥିଲେ। ତାପରେ ମହାତ୍ମା ବୁଦ୍ଧ ସେହି ଝିଅକୁ ପାଖକୁ ଡାକିଲେ ଆଉ କହିଲେ, ତୁମେ ସେହି କୂଅରୁ କାଢ଼, ତୁମେ ପିଅ ଆଉ ମୋତେ ମଧ୍ୟ ଦିଅ, ମୁଁ ବି ପିଇବି। ସେହି ସମୟରେ ସେହି ସୈନିକମାନେ ସେଠାରେ ପହଞ୍ଚିଗଲେ, କିନ୍ତୁ ମହାତ୍ମା ବୁଦ୍ଧଙ୍କ ହାତର ଇସାରା ଦେଖି ସୈନିକମାନଙ୍କୁ ହଟାଇ ଦେଲେ। ଏହି ସବୁ ଦେଖି ସେହି ଝିଅଟି ଗୌତମ ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ମୁଁ ଜାତିରେ ଛୋଟ, ମୁଁ ଏ କୂଅରୁ ପାଣି କାଢ଼ିବି ଯଦି ସେହି ପାଣି ଦୂଷିତ ହୋଇଯିବ, ମୁଁ ଆପଣଙ୍କୁ କେମିତି ପାଣି ଦେଇପାରିବି? ଗୌତମ ବୁଦ୍ଧ ତାଙ୍କୁ ପୁଣି ଥରେ କହିଲେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ପ୍ରଥମେ ତୁମେ ମୋତେ କୂଅରୁ ପାଣି କାଢ଼ିକି ଦିଅ। ସେହି ସମୟରେ ସେଠାରେ ବୈଶାଳୀ ନଗରର ରାଜା ଆସିକି ପହଞ୍ଚିଗଲେ। ମହାତ୍ମା ବୁଦ୍ଧଙ୍କୁ ପ୍ରଣାମ କଲେ। ତାପରେ ରାଜା ସୁନାର ପାତ୍ରରେ ପାଣି ଦେଇ କହିଲେ, ହେ ପ୍ରଭୁ, ଖାସ୍ କରି ଆପଣଙ୍କ ପାଇଁ ଏହି ଗୋଲାପର ଜଳ। କିନ୍ତୁ ମହାତ୍ମା ବୁଦ୍ଧ ସେହି ଜଳକୁ ନେବା ପାଇଁ ମନା କରିଦେଲେ। କହିଲେ, ଏହି ଝିଅ ଜଣକ କୂଅରୁ ପାଣି କାଢ଼ିକି ଦେବ, ମୁଁ ପିଇବି। ରାଜା ଏହି କଥା ଶୁଣି ଅପେକ୍ଷା କଲେ। ତାପରେ ଗୌତମ ବୁଦ୍ଧ ସେହି ଝିଅକୁ କହିଲେ, କୂଅରୁ ପାଣି କାଢ଼ିକି ପିଇବାକୁ ଦିଅ। ଝିଅଟି ଏହି କଥା ଶୁଣି ଆଉ ରହିପାରିଲା ନାହିଁ। ସାହସ କରି କୂଅରୁ ପାଣି କାଢ଼ିଲା, ନିଜେ ସେବନ କଲେ ଏବଂ ଗୌତମ ବୁଦ୍ଧଙ୍କୁ ମଧ୍ୟ ଦେଲେ। ପାଣି ପିଇ ସାରିବା ପରେ ଗୌତମ ବୁଦ୍ଧ କହିଲେ ଝିଅଟିକୁ, ତୁମେ ଏତେ ଡରୁଛ କାହିଁକି? ତୁମେ କାହାକୁ ଭୟ କରୁଛ? ତାପରେ ଝିଅଟି କହିଲା, ହେ ମହାତ୍ମା, ମୋତେ ରାଜାଙ୍କ ଦରବାରରେ ଗାଇବାକୁ ଅବସର ମିଳିଥିଲା। ମୁଁ ଗୀତ ଗାଇଲି ଏବଂ ନୃତ୍ୟ ବି କଲି। ସେହି ସଭାରେ ଯେତେ ଲୋକ ଥିଲେ ସମସ୍ତେ ବହୁତ ଖୁସି ହେଲେ। ମହାରାଜଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ଏବଂ ମହାରାଜ ଖୁସି ହୋଇ ମୋତେ ଉପହାର ମଧ୍ୟ ଦେଲେ। କିନ୍ତୁ ମହାରାଜଙ୍କୁ କିଏ ଜଣେ କହିଲେ କି ଏହି ଝିଅଟି ଜାତିରେ ଛୋଟ। ତାପରେ ମହାରାଜ ମୋତେ ପଚାରିଲେ, ସତରେ ତମେ କଣ ଜାତିରେ ଛୋଟ? ତାପରେ ଝିଅଟି କହିଲା, ଆଜ୍ଞା ମହାରାଜ, ମୁଁ ଜାତିରେ ଛୋଟ। ଏକଥା ଶୁଣି ମହାରାଜ ସୈନିକମାନଙ୍କୁ ଆଦେଶ ଦେଲେ, ଏହି ଝିଅଟିକୁ ବନ୍ଦୀ କାରାଗାରରେ ଛାଡ଼ି ଦିଅ। ମୁଁ ସେଠାରୁ ଯେକୌଣସି ଉପାୟରେ ବାହାରି ଆସିଲି। ତାପରେ ଆପଣଙ୍କ ସହ ଦେଖା ହେଲା। ଏହି କଥା ଶୁଣି ମହାତ୍ମା ବୁଦ୍ଧ ତାଙ୍କ ପାଖରେ ଥିବା ରାଜାଙ୍କୁ କହିଲେ, ହେ ମହାରାଜ, ମୁଁ ଚାହୁଁଛି ଯେ ମୋର ଏହି କଥାକୁ ଆପଣ ସଦାସର୍ବଦା ମନେ ରଖନ୍ତୁ। କୌଣସି ମନୁଷ୍ୟର ପରିଚୟ ତାର ଧର୍ମ ଓ ଜାତି ନୁହେଁ, ବରଂ ତାର ଗୁଣ ଆଉ କର୍ମରୁ ଚିହ୍ନା ଯାଇଥାଏ। ଯେଉଁ ଝିଅର ମଧୁର ସ୍ୱରରେ ଗାଇବା ଗୀତ ଏବଂ ନୃତ୍ୟ ଆପଣ ସମସ୍ତେ ତାର ଆନନ୍ଦ ନେଲେ, ସେ ମୁଗ୍ଧ ହୋଇ ମଧ୍ୟ ପୁରସ୍କାର ବି ଦେଲେ। ଯାହାର କାର୍ଯ୍ୟ ଏତେ ଭଲ ଥିଲା, ସେ ଝିଅଟି ଜାତିରେ ଏତେ ଛୋଟ କେମିତି ହୋଇପାରିବ ଏବଂ ଛୁଆଁ କେମିତି ହୋଇପାରିବ? ଆପଣ କେମିତି କହିପାରୁଛନ୍ତି? ଏହି କଥା ସମସ୍ତ ପ୍ରଜାମାନଙ୍କର ରାଜା ହୋଇକି ଉଚ୍ଚ ନିଚର ଭେଦଭାବ ରଖୁଛନ୍ତି? ଶୁଣନ୍ତୁ ମହାରାଜ, ଏଠାରେ ଖରାପ ଚିନ୍ତାଧାରା କାମ ଏବଂ ଛୋଟ କାମ କରିକି ଛୋଟ ଜାତିର ପରିଚୟ ଆପଣ ଦେଇଛନ୍ତି। ମୋ ନଜରରେ ସେହି ଝିଅଟି ନୁହେଁ, କିନ୍ତୁ ଆପଣ ଛୋଟ ଜାତିର। ଏହି କଥା ଶୁଣି ବୈଶାଳୀ ନଗରର ରାଜା ଏହି କାର୍ଯ୍ୟ କରିଥିବା ଯୋଗୁଁ ନିଜ ଉପରେ ଭାରି ଘୃଣା ଲାଗିଲା ଏବଂ ବହୁତ ଅନୁତାପ କଲେ। ତାପରେ ମହାତ୍ମା ବୁଦ୍ଧଙ୍କ ଚରଣରେ ପଡ଼ିଗଲେ ଏବଂ କ୍ଷମା ମଧ୍ୟ ମାଗିଲେ ଏବଂ କହିଲେ କି ଆପଣଙ୍କର ଏହି କଥାକୁ ମୁଁ ସଦାବେଳେ ମନେ ରଖିବି। ଏହି କଥା କହି ସେହି ଜାଗାରୁ ଚାଲିଗଲେ। ସାଙ୍ଗମାନେ, ଏହି କାହାଣୀଟିରୁ ଆମକୁ ଏହା ଶିକ୍ଷା ମିଳିଲା, କୌଣସି ଲୋକ ନିଜର କାର୍ଯ୍ୟ ଏବଂ ବିଚାରରୁ ବଡ଼ ହୋଇଥାଏ, ନିଜ ଧର୍ମ ଆଉ ଜାତିରେ ନୁହେଁ। ଏମିତି ଛୋଟ ଛୋଟ ବିଚାର ରଖୁଥିବା ବ୍ୟକ୍ତି ନିଜେ ହିଁ ଛୋଟ ହୋଇଥାଏ। ଏମିତି ଛୋଟ ବିଚାର ମନରେ କେବେ ବି ରଖନ୍ତୁ ନାହିଁ। ଉଚ୍ଚ ନିଚର ଭେଦଭାବକୁ ଭୁଲିକି ଏକ ଭଲ ମାନବର ପରିଚୟ ଦିଅନ୍ତୁ।